ଦେଖନ୍ତୁ, ମୁଁ ଏଇଟା ରଖିବି, ବାନ୍ଧି ସାରିଛି ମୋ ଭାଇ ହାତରେ। ମାନେ ସମସ୍ତଙ୍କ ଡାଉଟ୍ଟା କ୍ଲିୟର ହେଇଯାଇଥିବ, ତେଣୁ କରିକି ସଞ୍ଜୀବ ପଣ୍ଡା ହେଉଛନ୍ତି ମୋର ଭାଇ ହେବେ। ଆଜ୍ଞା, ଆକୁ ନେଇକି କିଛି ଆଉ ଅପପ୍ରଚାର କରନ୍ତୁନି, ଯାହାଫଳରେ ମାନେ ମୋର ତ କିଛି ନାହିଁ ଆଜ୍ଞା, ମୋତେ ଯାହା କହୁଛନ୍ତି ମୁଁ ଶୁଣୁଛି, କିନ୍ତୁ ଦୟାକରି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି ସ୍ୱାମୀ ସ୍ତ୍ରୀ ଯୋଡ଼ନ୍ତୁନି। ଏତିକି ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଟା ସତ୍ୟ ସତ୍ୟ କଥା ସେଇ କଥାରେ ଆପଣ ଧ୍ୟାନ ଦିଅନ୍ତୁ, ଅଯୋଧ୍ୟା କଥାରେ ଆପଣ ଧ୍ୟାନ ଦିଅନ୍ତୁନି ଆଜ୍ଞା। ସେମିତି କିଛି ନାହିଁ, ମୁଁ ତାଙ୍କ ଗୀତରେ ଡାଇରେକ୍ସନ୍ ଦେଇଥିଲି। ସେ ତାପରେ ଗୋଟେ ଭଏସ୍ କଲ୍ ଭାଇରାଲ୍ ମୋର କରିଥିଲେ ଯେ ମୁଁ ତାଙ୍କ ବୟଫ୍ରେଣ୍ଡ ବୋଲି। ସେ ମୋର ବୟଫ୍ରେଣ୍ଡ ନୁହେଁ କି ମୋର ଲଭର୍ ନୁହେଁ, ସେ ମୋର ଭଉଣୀ ଜଣେ, ଏବଂ ସେଇ କଥାକୁ ନେଇକି ସେ ବହୁତ ଥର ଭାଇରାଲ୍ କରିଛନ୍ତି ଏବଂ ବହୁତ ଅପମାନ ବି ମୋତେ ସହିବାକୁ ପଡ଼ି ସେ କେସ୍କୁ ନେଇକି। ଆଚ୍ଛା, ଏଇ ଯେଉଁ ଆପଣ ତ ଚାହିଁଥିଲେ ଗାର୍ଲଫ୍ରେଣ୍ଡ କରିପାରିଥାନ୍ତେ, କାହିଁକିନା ଅନେକ ଧର୍ମ ଭଉଣୀରୁ ସେପଟୁ ଯୋଡ଼ିକି ଯାଉଛନ୍ତି, ନା ଆପଣଙ୍କୁ ଲାଗୁଛି କି ଜଣେ ଅଛନ୍ତି ତାଙ୍କ ଲାଇଫ୍ରେ? ନାଇଁ ନାଇଁ ନାଇଁ, ଶୁଣନ୍ତୁ, ତାର ମୋର ସମ୍ପର୍କ ଆଜିକି 5 ବର୍ଷ ହେବ। ତାଙ୍କ ଫ୍ୟାମିଲି ବିଷୟରେ ମୁଁ ସବୁ ଜାଣିଛି ଏବଂ ତାଙ୍କ ଲଭର୍ ବିଷୟରେ ମୁଁ ଜାଣିଛି। ତାଙ୍କ ଲଭର୍ ଜଣେ ମୋର ଭଲ ଭାଇ ଜଣେ, ଆଉ ଯେହେତୁ ତାଙ୍କ ଫ୍ୟାମିଲି ସହିତ ମୁଁ ଜଡ଼ିତ, ତାଙ୍କ ସହିତ ମୁଁ ଅଲରେଡ଼ି କ୍ଲୋଜ୍ ଅଛି, ସେଥିପାଇଁ ମୁଁ ସେ ପ୍ରଥମରୁ ହିଁ ମୋତେ ଭାଇ କରିଛନ୍ତି। ସେ ଗୀତରୁ ଧର୍ମ ଭଉଣୀ ସହିତ ଦେଖା ହେଇଥିଲା। ଆପଣମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖନ୍ତୁ ଆଜ୍ଞା। ମୁଁ ସବୁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭଏସ୍ ରେକର୍ଡିଂ ଏଇଟା ହେଇଥିଲା ସେ ହେଉଛି ମୋ ଭାଇ, ସେଥିରେ ସେ ବି କହିଛି ସେ ମୋ ଭଉଣୀ ବୋଲିକି। ଆଉ ତ 5 ଇୟର୍ସ ହେଇଗଲାଣି ଆମର ହେଉଛି ରିଲେସନ୍, ମୁଁ ତାଙ୍କ ଘର ସହିତ ବି ଜଡ଼ିତ, ସେ ବି ଆମ ଘର ସହିତ ଜଡ଼ିତ ଅଛନ୍ତି, ସବୁ ବିଷୟରେ ଜାଣିଛନ୍ତି। ମୋର ବୟଫ୍ରେଣ୍ଡ ବି ଅଛି, ସେ ଜାଣିଛନ୍ତି, ସେ ବଡ଼ ଭାଇ ବୋଲି ମାନନ୍ତି ମୋ ବୟଫ୍ରେଣ୍ଡକୁ। ବାକି ରହିଲା ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତିନି, ମୁଁ ସମସ୍ତଙ୍କ ଓଡ଼ିଶାବାସୀ ସମସ୍ତଙ୍କ ସାମ୍ନାରେ ମୋ ଭାଇ ହାତରେ, ସଞ୍ଜୀବ ପଣ୍ଡା ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଦେଖନ୍ତୁ, ମୁଁ ଏଇଟା ରାକ୍ଷୀ ବାନ୍ଧି ସାରିଛି ମୋ ଭାଇ ହାତରେ, ମାନେ ସମସ୍ତଙ୍କ ଡାଉଟ୍ଟା କ୍ଲିୟର ହେଇଯାଇଥିବ, ତେଣୁ କରିକି ସଞ୍ଜୀବ ପଣ୍ଡା ହେଉଛନ୍ତି ମୋର ଭାଇ ହେବେ। ଆଜ୍ଞା, ଆକୁ ନେଇକି କିଛି ଆଉ ଅପପ୍ରଚାର କରନ୍ତୁନି, ଯାହାଫଳରେ ମାନେ ମୋର ତ କିଛି ନାହିଁ ଆଜ୍ଞା, ମୋତେ ଯାହା କହୁଛନ୍ତି ମୁଁ ଶୁଣୁଛି, କିନ୍ତୁ ଦୟାକରି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି ସ୍ୱାମୀ ସ୍ତ୍ରୀ ଯୋଡ଼ନ୍ତୁନି। ଏତିକି ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଟା ସତ୍ୟ ସତ୍ୟ କଥା ସେଇ କଥାରେ ଆପଣ ଧ୍ୟାନ ଦିଅନ୍ତୁ, ଅଯୋଧ୍ୟା କଥାରେ ଆପଣ ଧ୍ୟାନ ଦିଅନ୍ତୁନି ଆଜ୍ଞା। ସେମିତି କିଛି ନାହିଁ, ମୁଁ ତାଙ୍କ ଗୀତରେ ଡାଇରେକ୍ସନ୍ ଦେଇଥିଲି। ସେ ତାପରେ ଗୋଟେ ଭଏସ୍ କଲ୍ ଭାଇରାଲ୍ ମୋର କରିଥିଲେ ଯେ ମୁଁ ତାଙ୍କ ବୟଫ୍ରେଣ୍ଡ ବୋଲି। ସେ ମୋର ବୟଫ୍ରେଣ୍ଡ ନୁହେଁ କି ମୋର ଲଭର୍ ନୁହେଁ, ସେ ମୋର ଭଉଣୀ ଜଣେ, ଏବଂ ସେଇ କଥାକୁ ନେଇକି ସେ ବହୁତ ଥର ଭାଇରାଲ୍ କରିଛନ୍ତି ଏବଂ ବହୁତ ଅପମାନ ବି ମୋତେ ସହିବାକୁ ପଡ଼ି ସେ କେସ୍କୁ ନେଇକି। ଆଚ୍ଛା, ଏଇ ଯେଉଁ ଆପଣ ତ ଚାହିଁଥିଲେ ଗାର୍ଲଫ୍ରେଣ୍ଡ କରିପାରିଥାନ୍ତେ, କାହିଁକିନା ଅନେକ ଧର୍ମ ଭଉଣୀରୁ ସେପଟୁ ଯୋଡ଼ିକି ଯାଉଛନ୍ତି, ନା ଆପଣଙ୍କୁ ଲାଗୁଛି କି ଜଣେ ଅଛନ୍ତି ତାଙ୍କ ଲାଇଫ୍ରେ? ନାଇଁ ନାଇଁ ନାଇଁ, ଶୁଣନ୍ତୁ, ତାର ମୋର ସମ୍ପର୍କ ଆଜିକି 5 ବର୍ଷ ହେବ। ତାଙ୍କ ଫ୍ୟାମିଲି ବିଷୟରେ ମୁଁ ସବୁ ଜାଣିଛି ଏବଂ ତାଙ୍କ ଲଭର୍ ବିଷୟରେ ମୁଁ ଜାଣିଛି। ତାଙ୍କ ଲଭର୍ ଜଣେ ମୋର ଭଲ ଭାଇ ଜଣେ, ଆଉ ଯେହେତୁ ତାଙ୍କ ଫ୍ୟାମିଲି ସହିତ ମୁଁ ଜଡ଼ିତ, ତାଙ୍କ ସହିତ ମୁଁ ଅଲରେଡ଼ି କ୍ଲୋଜ୍ ଅଛି, ସେଥିପାଇଁ ମୁଁ ସେ ପ୍ରଥମରୁ ହିଁ ମୋତେ ଭାଇ କରିଛନ୍ତି। ସେ ଗୀତରୁ ଧର୍ମ ଭଉଣୀ ସହିତ ଦେଖା ହେଇଥିଲା। ଆପଣମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖନ୍ତୁ ଆଜ୍ଞା। ମୁଁ ସବୁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭଏସ୍ ରେକର୍ଡିଂ ଏଇଟା ହେଇଥିଲା ସେ ହେଉଛି ମୋ ଭାଇ, ସେଥିରେ ସେ ବି କହିଛି ସେ ମୋ ଭଉଣୀ ବୋଲିକି। ଆଉ ତ 5 ଇୟର୍ସ ହେଇଗଲାଣି ଆମର ହେଉଛି ରିଲେସନ୍, ମୁଁ ତାଙ୍କ ଘର ସହିତ ବି ଜଡ଼ିତ, ସେ ବି ଆମ ଘର ସହିତ ଜଡ଼ିତ ଅଛନ୍ତି, ସବୁ ବିଷୟରେ ଜାଣିଛନ୍ତି। ମୋର ବୟଫ୍ରେଣ୍ଡ ବି ଅଛି, ସେ ଜାଣିଛନ୍ତି, ସେ ବଡ଼ ଭାଇ ବୋଲି ମାନନ୍ତି ମୋ ବୟଫ୍ରେଣ୍ଡକୁ। ବାକି ରହିଲା ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତିନି, ମୁଁ ସମସ୍ତଙ୍କ ଓଡ଼ିଶାବାସୀ ସମସ୍ତଙ୍କ ସାମ୍ନାରେ ମୋ ଭାଇ ହାତରେ, ସଞ୍ଜୀବ ପଣ୍ଡା ହାତରେ ମୁଁ ରାକ୍ଷୀ ବାନ୍ଧୁଛି। ଦେଖନ୍ତୁ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଦେଖନ୍ତୁ, ମୁଁ ଏଇଟା ରଖିବି, ବାନ୍ଧି ସାରିଛି ମୋ ଭାଇ ହାତରେ, ମାନେ ସମସ୍ତଙ୍କ ଡାଉଟ୍ଟା କ୍ଲିୟର ହେଇଯାଇଥିବ, ତେଣୁ କରିକି ସଞ୍ଜୀବ ପଣ୍ଡା ହେଉଛନ୍ତି ମୋର ଭାଇ ହେବେ। ଆଜ୍ଞା, ଆକୁ ନେଇକି କିଛି ଆଉ ଅପପ୍ରଚାର କରନ୍ତୁନି, ଯାହାଫଳରେ ମାନେ ମୋର ତ କିଛି ନାହିଁ ଆଜ୍ଞା, ମୋତେ ଯାହା କହୁଛନ୍ତି ମୁଁ ଶୁଣୁଛି, କିନ୍ତୁ ଦୟାକରି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି ସ୍ୱାମୀ ସ୍ତ୍ରୀ ଯୋଡ଼ନ୍ତୁନି। ଏତିକି ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଟା ସତ୍ୟ ସତ୍ୟ କଥା ସେଇ କଥାରେ ଆପଣ ଧ୍ୟାନ ଦିଅନ୍ତୁ, ଅଯୋଧ୍ୟା କଥାରେ ଆପଣ ଧ୍ୟାନ ଦିଅନ୍ତୁନି ଆଜ୍ଞା।